ইমানে কেবিবি পাইবেনি রাসন কটিলা কার্ড বর্তমান র বড় খবর সরকার কাটি দেলে 40,000 রাসন কার্ড লিস্ট রে অছি কি নাহি আপনক নাম রাসন কার্ড ধারীঙ্ক পাই জরুরি খবর প্রায় 40,000 কার্ড রদ্দ কলে সরকার আউ মিলিব নাহি মাগণা ডালি চাউল ରାସନ କାର୍ଡଧାରୀଙ୍କ ସହିତ ଜଡ଼ିତ ବଡ଼ ଖବର ସାମ୍ନାକୁ ଆସିଯାଇଛି। ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 40,000 କାର୍ଡ ବାତିଲ କରିଛନ୍ତି। ଯାଞ୍ଚ ସମୟରେ ସରକାର ଏହି ନିଷ୍ପତ୍ତି ନେଇସାରିଛନ୍ତି। ନକଲି ରାସନ କାର୍ଡ ଥିବା ଲୋକମାନଙ୍କର ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଥିଲା, ଯାହାର ଅନୁସନ୍ଧାନ କରାଯାଇଥିଲା। ବର୍ତ୍ତମାନ ଯେଉଁମାନଙ୍କର ରାସନ କାର୍ଡ ବାତିଲ ହୋଇଛି, ସେମାନଙ୍କ ଜାଗାରେ ନୂଆ କାର୍ଡ ତିଆରି କରାଯିବ। ଦିଲ୍ଲୀ ସରକାରଙ୍କର ଖାଦ୍ୟ ଏବଂ ଯୋଗାଣ ବିଭାଗ କାର୍ଡଧାରୀଙ୍କ ଉପରେ ଅନୁସନ୍ଧାନ କରୁଛି। ଯେଉଁମାନେ ପ୍ରାୟ 3 ମାସ ଧରି ରାସନ ଗ୍ରହଣ କରିନାହାନ୍ତି, ବର୍ତ୍ତମାନ ଦିଲ୍ଲୀରେ 19 ଲକ୍ଷ ରାସନ କାର୍ଡଧାରୀ ଅଛନ୍ତି, ଯାହାଙ୍କୁ 71 ଲକ୍ଷ ଲୋକଙ୍କ ଅନୁଯାୟୀ ରାସନ ଦିଆଯାଇଛି। ସରକାର ଗରିବ ଲୋକମାନଙ୍କ ପାଇଁ ରାସନ କାର୍ଡ ବ୍ୟବସ୍ଥା ଆଣିଥିଲେ, ଯାହା ମାଧ୍ୟମରେ ମାଗଣା ରାସନ ଦିଆଯାଏ। ଯଦିଓ କେବଳ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଲୋକମାନେ ଏହାର ଲାଭ ପାଇପାରିବେ, କିନ୍ତୁ ନକଲି ଦଲିଲ ଦେଖାଇ ଅନେକ ଥର କାର୍ଡ ତିଆରି କରାଯାଇଥାଏ ଏବଂ ଏଭଳି ଲୋକମାନଙ୍କର ସନ୍ଧାନରେ ଦିଲ୍ଲୀ ସରକାର ଗତ କିଛି ମାସ ଧରି ଏହି ଅଭିଯାନ ଚଳାଉଥିଲେ। ଏହା ଅଧୀନରେ ଏପର୍ଯ୍ୟନ୍ତ ପ୍ରାୟତଃ 40,000 କାର୍ଡ ବାତିଲ ହୋଇସାରିଛି। ବାସ୍ତବରେ ଯେଉଁଠାରେ ରାସନ ଦିଆଯାଇଥିଲା ଏବଂ ବାୟୋମେଟ୍ରିକ୍ ସିଷ୍ଟମ ସଂସ୍ଥାପିତ ହୋଇଥିଲା, ଏଥିରେ ଯେଉଁମାନେ ରାସନ ନେଉଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ଦିଆଯାଏ। ଏହାପରେ ରାସନ ଚୋରି କରୁଥିବା ଲୋକମାନଙ୍କର ସଂଖ୍ୟାରେ ହ୍ରାସ ଘଟିଥିଲା। ସେବେଠାରୁ ଅନେକ କାର୍ଡଧାରୀମାନେ ରାସନ ସଂଗ୍ରହ କରିବାକୁ ଆସିନଥିଲେ। ଏହାପରେ ବିଭାଗ ଦ୍ୱାରା ଘରକୁ ଯାଇ ସେହି ଲୋକମାନଙ୍କୁ ଚିହ୍ନଟ କରିଥିଲା, ଯେଉଁଠାରେ ବିଭାଗ ଜାଣିବାକୁ ପାଇଲା ଯେ କାର୍ଡରେ ଦିଆଯାଇଥିବା ଠିକଣା ସେମାନଙ୍କର ନୁହେଁ। ଏହାପରେ କାର୍ଡଗୁଡ଼ିକ ବାତିଲ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ।